ଲଭ୍ ମ୍ୟାରେଜ ପରେ ପ୍ରୋବ୍ଲେମ ଆରମ୍ଭ ହେଉଛି କି? ଜ୍ୟୋତିଷ ଶାସ୍ତ୍ର କହିଥାଏ, ଯଦି ଶୁକ୍ର ଗ୍ରହ ଓ ମଙ୍ଗଳ ଗ୍ରହ ମଧ୍ୟରେ ସଂଘର୍ଷ ହୋଇଥାଏ, ତେବେ ପ୍ରେମ ତ ହୁଏ, କିନ୍ତୁ ବିବାହ ପରେ ଇଗୋ ଓ ରାଗ ଅଧିକ ହୋଇଥାଏ। ସେଥିପାଇଁ କେବଳ ପ୍ରେମ ଶକ୍ତିଶାଳୀ ହେଲେ ହେବନି, ଗ୍ରହଙ୍କ ବାଲାନ୍ସ ଅତ୍ୟନ୍ତ ଜରୁରୀ। ତ କଣ କରିବେ? ସିମ୍ପଲ ଉପାୟ କହୁଛି। ପାର୍ଟନର ସହ କଥା ହେବା ବେଳେ କଠୋର ଓ ଆଘାତକାରୀ ଶବ୍ଦ ଆପଣ ବ୍ୟବହାର କରନ୍ତୁ ନାହିଁ। ସ୍ୱାମୀ ସ୍ତ୍ରୀ ଏକ ସାଥିରେ ଓମ୍ ଶୁଂ ଶୁକ୍ରାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଶୁକ୍ରବାର ଦିନ ଧଳା ରଙ୍ଗ ଅଧିକ ବ୍ୟବହାର କରନ୍ତୁ। ନିଜ ରିଲେସନସିପ କୁ ସିକ୍ରେଟ ରଖନ୍ତୁ ନାହିଁ। ଏହା ଶୁକ୍ର ଗ୍ରହକୁ ଅଧିକ ଶକ୍ତିଶାଳୀ କରିଥାଏ ଏବଂ ରିଲେସନସିପ କୁ ଷ୍ଟେବୁଲ କରିଥାଏ। ଆପଣଙ୍କର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ, କମେଣ୍ଟରେ ଲେଖନ୍ତୁ। ହରି ଓମ୍, ଓମ୍ ନମଃ ଶିବାୟ।